नमस्कार, मैं सतीश अडवाणी स्वास्तिक बिग फार्म पर आपका हार्दिक स्वागत करता हूं, हार्दिक अभिनंदन करता हूं। दोस्तों, आज हमारा अगस्त 2021 का ट्रेनिंग सेशन वाइंड अप हुआ है और आज आए गए कुछ प्रतिभागियों का हम रिव्यूज़ लेंगे। उनको यहां पर आकर कैसा लगा, किस प्रकार उनको अनुभव रहा और उनकी ट्रेनिंग कैसी रही। नमस्कार, जय जगन्नाथ। जय जगन्नाथ। आपणकर परिचय टिके हमर समस्त भाई मानको टे दियंतु। आइया, मु इंद्राणी पटना ग्राम पंचायत रो गोटे सरपंच, मु कटक रु आछि। तो आपण जने लोक जनप्रतिनिधि। आइया सर। तो एपटे लोक मानक सेवा करिया पे आपण समय पाइछन्ति, सरकारक आपणको से सुजोग दैछन्ति। तो एपटे आपण किछि व्यवसायिक भितरे किछि गोटे अर्थ उपार्जन करि किछि लोक मानक कर्मनियुक्त दबे चिंता करिछन्ति। तो ए जो पिक फार्मिंग आपण मन भितरे बहुत किछि फार्मिंग अछि, बहुत किछि बिजनेस अछि, तो आपण मन भितरे ए जो पिक फार्मिंग केमिति आसिला जे आमे व्हाइट पिक फार्मिंग करले मु किछि निजे ठिया हेबा सहित आउ किछि लोक मानक मु किछि कर्मधंदा जोगै पारि बोली आपण मन भितरे केबेटु आसिला एवं कोन पय आसिला। देखन्तु, ए पिक फार्मिंग उपरे काहीकि मु इंटरेस्टिंग हेली, मु देखिलि बहुत फार्म देखिछि, कुकुड़ा फार्म देखिछि, बतख फार्म देखिछि, बहुत फार्म देखिलि। देखिलि पिक फार्मटा टिके भलटे डेवलप, टिके अधिका टे उन्नत धरणर, टिके माने पैसा टिके माने अधिका आसिबार टिके आशंका अछि। तो आपण यूट्यूब रे देखिथिले? आज्ञा। आजि सामनारे आमे देखुछन्ति, आजि समस्तंकु जो माने यूट्यूब रे आमे तांकु देखिथिले। आज्ञा। तो आजि सामनारे आमे देखुछन्ति, कोन फील करुछन्ति जे प्रकृतर थियोरेटिकली आमे जहा देखिथिले आजि प्रैक्टिकल लाइफ रे किछि तो डिफरेंस फील करुछन्ति ना, जहा देखिथिले मु सेया भी जानि पाली मोर आउ किछि देयर इज नो चेंजेस। सर, यूट्यूब रे आमे देखुथिलु सत, ହେଲେ ମୁଁ କେବେ ଚିନ୍ତା କରିନଥିଲୁ କି ଆମେ ଓଡ଼ିଶା ଆସିକି ଚିନ୍ତା କରିନଥିଲୁ, ଯାହା ହଉ ରାଜସ୍ଥାନରୁ ଆସିକିନା ଆମ ଓଡ଼ିଶାରେ ଆସିକି ଏମିତି ଟ୍ରେନିଂ ଯେଉଁ ଦେଉଛନ୍ତି ବି, ଆମେ ଆସିକିନା ଯେଉଁ ଆପଣଙ୍କ ପାଖରେ ଆସି ଏଠି ଓଡ଼ିଶାରେ ଟ୍ରେନିଂ ନେବୁ ଆମେ କେବେ ବି ଚିନ୍ତା କରିନଥିଲୁ। ସେଥିପ୍ରତି ବହୁତ ବହୁତ ଧନ୍ୟବାଦ, ଯାହାକୁ ରାଜସ୍ଥାନରୁ ଯେଉଁ ଲୋକ ଆସିକି ଆମ ଓଡ଼ିଶା ପ୍ରତି ଏତେ ଭଲ ପାଇବା ଅଛି, କେମିତି ଓଡ଼ିଶା ଉପରକୁ ଯାଉ, ଆମର କେମିତି ମାନେ ଫାର୍ମର୍ମାନେ ଆଗକୁ ଯାଆନ୍ତୁ, ସେଥିପାଇଁ ତାଙ୍କର ଭଲ ପାଇବା ଅଛି ବୋଲି ଆମ ଓଡ଼ିଶାକୁ ଆସି ଆମ ପାଖକୁ ଆସି ତିନି ଦିନ ଧରି ରହି ଆମକୁ ଟ୍ରେନିଂ ଦେଉଛନ୍ତି। ତ ଆପଣ ଯେଉଁ ଜନପ୍ରତିନିଧି ହିସାବରେ ଆଜ୍ଞା ଯେଉଁ ପଞ୍ଚାୟତରେ ଆପଣମାନେ ଯେଉଁ ଲୋକମାନଙ୍କୁ ସେବା ଦେଉଛନ୍ତି, ଯେ ସରକାର କୋଭିଡ଼ ଟାଇମ୍ରେ ବହୁତ ପ୍ରକାର ସେବା ଦେଇଛନ୍ତି, ଯେଉଁଟାକି ନିଜକୁ ନିଜର ଜୀବନ ପ୍ରତି ନିଜ ପରିବାରକୁ ଜଳାଞ୍ଜଳି ଦେଇ ଆଜି ସେବା ଦେଇଛନ୍ତି, ଆପଣ ଏଇ ପିଗ୍ ଫାର୍ମିଂ ବାବଦରେ ଆପଣଙ୍କର ପଞ୍ଚାୟତ ସହିତ ସମଗ୍ର ଓଡ଼ିଆବାସୀ ଯେଉଁମାନେ ଆଜି କୋଭିଡ଼ରେ ଘରେ ବସିଯାଇଛନ୍ତି, ହାତ ଗୋଡ଼ ବାନ୍ଧି ବସିଯାଇଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ୍ ଦେବେ ଯେ ପିଗ୍ ଫାର୍ମିଂ କଲେ କ'ଣ ସେମାନେ ନିଜ ପରିବାର ସହିତ ଚଳିବା ସହିତ ଆଉ କିଛି ଲୋକଙ୍କୁ ଏନ୍ଗେଜମେଣ୍ଟ ଦେଇପାରିବେ ବୋଲି ଆପଣ ଫିଲ୍ କରୁଛନ୍ତି କି? ଯଦି ୟେସ୍, ଇଫ୍ ଇଟ୍ ଇଜ୍ ୟେସ୍, ଦେନ୍ ୟୁ ଗିଭ୍ ଏ ମେସେଜ୍ ଟୁ ଅଲ୍ ଦ ପର୍ସନ୍ସ ଅଫ୍ ଓଡ଼ିଶା, ଦେ କ୍ୟାନ୍ ଷ୍ଟାର୍ଟ ଦ ପିଗ୍ ଫାର୍ମିଂ। ଆପଣ ଗୋଟେ ନିଜସ୍ୱ ମତ ଗୋଟେ ଦିଅନ୍ତୁ, କ'ଣ ମତ ଦେବେ ଯେ ଲୋକମାନଙ୍କୁ ଯେ ଆମେ ପିଗ୍ ଫାର୍ମିଂ କଲେ ଆମେ କିଛି ବେନିଫିଟ୍ ପାଇପାରିବୁ, ଆପଣ ନିଜସ୍ୱ ଭାଷାରେ ଏବଂ ସରଳ ଭାଷାରେ ଆପଣ ଗୋଟେ ମତ ଦିଅନ୍ତୁ। ଦେଖନ୍ତୁ, ପ୍ରଥମେ ପିଗ୍ ଫାର୍ମ କରିବାକୁ ହେଲେ ଗୋଟେ ଏକରରୁ ଦୁଇ ଏକର ଜମି ଦରକାର, ଯାହାକି ଯେଉଁଟା ଟାଉନ୍ ଉପରେ ପସିବୁଲ୍ ନୁହେଁ। ଆମର ଏଇ ପଞ୍ଚାୟତରେ ଏରିଆରେ ହେଲେ ସବୁ କ୍ଷେତ ସବୁ ଅଛି, ବହୁତ ଫାଙ୍କା ଜାଗା ଅଛି, ସେଠି ପିଗ୍ ଫାର୍ମ ପାଇଁ କରିବାକୁ ସୁଇଟେବୁଲ୍। ସେଇଥିପାଇଁ ଆମର ସବୁ ଓଡ଼ିଶାର ଯେତେ ପଞ୍ଚାୟତବାସୀ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରୁଛି, ଆପଣଙ୍କର କ୍ଷେତରେ ଯେଉଁ ଅଛି ଖାଲି ସ୍ଥାନରେ ଆପଣ ଆସିକି ଟ୍ରେନିଂ ନେଇକିନା ଯଦି ଆପଣ ପିଗ୍ ଫାର୍ମ କରନ୍ତି, ତାହେଲେ ଆପଣ ଘର ଚଳିବା ଅନୁସାରେ ଆହୁରି ପାଞ୍ଚ ଦଶଟା ଫ୍ୟାମିଲି କି ଆପଣ ଆରାମସେ ବି ଚଳାଇ ପାରିବେ। ଆଉ ଗୋଟିଏ ଆପଣଙ୍କୁ କୋଶ୍ଚିନ୍ କରିବି, ଗୋଟେ ଭଲ କୋଶ୍ଚିନ୍ ଗୋଟେ, ଆପଣ ଯେହେତୁ ଜଣେ ଜନପ୍ରତିନିଧି ସରପଞ୍ଚ, ସାଧାରଣତଃ ଆମେ ଦେଖୁ ଗାଁ ଗଣ୍ଡାମାନଙ୍କରେ ସରପଞ୍ଚମାନଙ୍କର ଟିକିଏ ଦବଦବା ଥାଏ, ସେମାନେ ଟିକିଏ ପଲିଟିକାଲ୍ ଇନଭଲ୍ଭମେଣ୍ଟ ଥାଏ, କିଛି ଫାର୍ମର୍ମାନଙ୍କୁ ଏନ୍ଓସି ଦେବାରେ କିଛି ଅସୁବିଧା ସୃଷ୍ଟି କରନ୍ତି, ତେଣୁ ଆପଣ ଟିକିଏ ସେଇ ମେସେଜ୍ ଦେବେ କି ଆପଣ ସରପଞ୍ଚ ଭାଇମାନଙ୍କୁ, ଯେଉଁ ଭାଇମାନେ ଆଜି ଜନପ୍ରତିନିଧି ହିସାବରେ ସରକାର ତାଙ୍କୁ କଲେକ୍ଟର ପାୱାର ଦେଇଛନ୍ତି, ସେମାନେ କୌଣସି ଫାର୍ମର୍କୁ ଏନ୍ଓସି ଦେବାରେ ବାଧା ସୃଷ୍ଟି କରିବେନି ଏବଂ ତାଙ୍କୁ ଇନ୍ସପାୟାର କରିବେ, କରିବା ପାଇଁ ସହଯୋଗ, ଯେତେ ପ୍ରକାର ସରକାରଙ୍କର ଯୋଜନା ଅଛି ତାଙ୍କୁ ସହାୟତା କରିବା ପାଇଁ ସୁଯୋଗ ଦେବେ। ଆପଣ ଟିକିଏ ମେସେଜ୍ ଦେବେ ଯେ ଆପଣଙ୍କର ଯେତେ ସରପଞ୍ଚ ଭାଇମାନେ ଅଛନ୍ତି, ସୁବିଧାରେ ଏନ୍ଓସି ଦେବାର ଯାହା କ୍ରେଡିଟ୍ ଅଛି ଦେଇକି ତାଙ୍କୁ ଫାର୍ମିଂ କରିବା ପାଇଁ ସହଯୋଗ କରିବେ, ଏତିକି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆପଣ କହିବା ପାଇଁ। ଦେଖନ୍ତୁ, ପ୍ରଥମେ ହେଉଛନ୍ତି ସରପଞ୍ଚ, ସେ କେତେ ଦୂର ତାଙ୍କ ପଞ୍ଚାୟତ ତାଙ୍କ ମାନେ ଏରିଆକୁ ଡେଭଲପମେଣ୍ଟ କରିବାକୁ ମାନେ ତାଙ୍କର ସ୍ୱଚ୍ଛ ଇଚ୍ଛା ଅଛି, ସେଇଟା ପ୍ରଥମେ ଦେଖିବାକୁ ପଡ଼ିବ। ଯଦି ପ୍ରକୃତରେ ସେ ଫାର୍ମର୍କୁ ଆଗକୁ ନେବାକୁ ଚାହୁଁଛନ୍ତି କି ଆମ ଓଡ଼ିଶା ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପୁରା ଖୁସି ଖୁସିରେ ଜାଗାକୁ ଭିଜିଟ୍ କରି ହେଲେ ଏନ୍ଓସି ଦେବା ନିହାତି ଦରକାର। ତା ମାନେ ନୁହେଁ, ମୁଁ କହୁଛି ଯେ ଗୋଟେ ଗାଁ ଭିତରେ ଗୋଟେ ଏନ୍ଓସି କାହାକୁ ଦେବା, ତା ମାନେ ନୁହେଁ। ଆମେ ଗାଁଠୁ ଟିକେ ଦୂରରେ ଦେଖି ହେଲେ ଏନ୍ଓସି ତାକୁ ଦେବାଟା ଠିକ୍, ଆଉ ତାଙ୍କୁ ହଇରାଣ ନ କରିବାଟା ଭଲ, ମାନେ ହାରସ୍ମେଣ୍ଟ ହେଇଯିବେ। ଠିକ୍, ବହୁତ ବଢ଼ିଆ କଥା କହିଲେ। ତ
ଆପଣ ଆମର ଯେଉଁ ଟ୍ରେନିଂରେ ଯେଉଁ ରେଟିଂ ଅଛି ମାନେ ଆଉଟ୍ ଅଫ୍ 10 ଆପଣ କେତେ ଦେବେ ବୋଲି ମନସ୍ଥ କରିଛନ୍ତି? 2, 5, 7, 8 ଅର୍ 1 ଅର୍ 0 ଅର୍ ମାଇନସ୍? ଇଟ୍ ଇଜ୍ ଅପ୍ ଟୁ ୟୁ ଭଲେଣ୍ଟାରିଲି ଫ୍ରମ୍ ୟୋର୍ କୋର୍ ଅଫ୍ ୟୋର୍ ହାର୍ଟ ୟୁ ଜଷ୍ଟ ଟେଲ୍ ମି ନାଇଁ ସାର୍ ପ୍ରଥମେ ଦିଲ୍ ସେ ବୋଲୁ ପ୍ୟାର୍ ସେ ବୋଲୁ ପ୍ରଥମେ ମୁଁ ପ୍ୟାର୍ ସେ ବୁଲୁଛି ସାର୍ ଫାର୍ଷ୍ଟ ଏଠି ଯେଉଁ ଆମେ ଟ୍ରେନିଂ ନେଉଛୁ ସାର୍ ଆପଣ ଯଦି ଓଡ଼ିଶାରେ ଯଦି ଏ ରାଜସ୍ଥାନ ଭାଇମାନଙ୍କୁ ଯଦି ନ ଆଣିଥା ଆମେ ଟ୍ରେନିଂ ନେଇପାରିନଥାନ୍ତୁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଆପଣଙ୍କର ଭଲ ପାଇବା ବୁଝିପାରିଲେ ସବୁ ଜିନିଷ ଆମେ ଏ ଯେଉଁ 3 ଦିନ ଧରି ଅଛୁ ଆମେ କୌଣସି 1% ବି ଫିଲ୍ କରୁନୁ ଆମେ ଏଠି ଅସୁବିଧାରେ ଅଛୁ ବହୁତ ଘର ଭଳିଆ ଅଛୁ ଆପଣମାନେ ଆମ ସାଙ୍ଗରେ ଏତେ ମିଶିଯାଇଛନ୍ତି ମାନେ ଆହୁରି 2 ଦିନ ରହିବାକୁ ଏଠି ଇଚ୍ଛା ହେଉଛି ଧନ୍ୟବାଦ ବୁଝିଲେ ଆଉ ଏ ଯେଉଁ ରାଜସ୍ଥାନର ଯେଉଁ ଭାଇମାନେ ଆମର ଆସିଛନ୍ତି ତାଙ୍କୁ ଏତେ ଏତେ ଧନ୍ୟବାଦ ମୁଁ ଦେବି ଆମର ଓଡ଼ିଶା କେମିତି ଆଗକୁ ଯାଉ ସେ ଆସିକିନା ଏତେ କଷ୍ଟ କରି ଏଠି ଆମକୁ ଶିଖଉଛନ୍ତି ତାଙ୍କୁ ବହୁତ ଧନ୍ୟବାଦ ଦେବି ଆଉ 10 କୁ 10 ସାର୍ ଆପଣଙ୍କୁ ଧନ୍ୟବାଦ ନମସ୍କାର ନମସ୍କାର ଜୟ ଜଗନ୍ନାଥ ନମସ୍କାର ଥୋଡ଼ା ଆପଣଙ୍କ ପରିଚୟ ବତା ଦେଇଛି ସାର୍ ମୁଁ ଓଡ଼ିଶାରୁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କୁତ୍ରା ବ୍ଲକ୍ରୁ ଆସିଛି ମୋ ନାଁ ଧ୍ରୁବଚରଣ ନାୟକ ତ ଆପଣ ଯେଉଁ ପିଗ୍ ଫାର୍ମିଂ କରିବା ପାଇଁ ଆପଣ କେଉଁଠୁ ଜାଣିବାକୁ ପାଇଲେ ମୁଁ ସାର୍ ସେ ୟୁଟ୍ୟୁବ୍ରୁ ହିଁ ଦେଖିଲି ମୁଁ ୟୁଟ୍ୟୁବ୍ରୁ ଦେଖିଲି ମୁଁ ଚାହୁଁଥିଲି କି ଓଡ଼ିଶାରେ ଗୋଟିଏ ଏମିତି ଗୋଟିଏ ଟ୍ରେନିଂ ସେଣ୍ଟର୍ଟେ ହୁଅନ୍ତା ହେଲେ ମୁଁ ଯାଇକି କରିବି ଆଶା ବହୁତ ଥିଲା ମୁଁ ଦେଖିଥିଲି ସ୍ୱସ୍ତିକ ଫାର୍ମ ବହୁତ ଗୁଡ଼ାଏ ୟୁଟ୍ୟୁବ୍ରେ ମୁଁ ଦେଖିଛି ଟ୍ରେନିଂ ସବୁଠି ହେଉଛି କିନ୍ତୁ ମୋତେ ସତୀଶ ସାର୍ଙ୍କ ଯେଉଁ ସ୍ପିଚ୍ ଅଛି ସେଇଟା ବହୁତ ଆକୃଷ୍ଟ କଲା ମୋତେ ଆଉ ମୁଁ ଜାଣିଲି ଆଉ ମୁଁ ତାଙ୍କୁ ଫୋନ୍ ବି କରିଥିଲି ଆଉ ସାର୍ ଆପଣଙ୍କୁ ବି ଫୋନ୍ କରିଥିଲି ଆପଣଙ୍କର ସେ କିଷାନ ସେବକ କହିକି ଅଛି ସେଥିରେ ମୁଁ ଯୋଡ଼ି ହେଇଛି ଆଉ ମୁଁ ସବୁବେଳେ ଦେଖୁଛି ସେ ଜିନିଷଟା ଆଉ ମୋତେ ବହୁତ ଭଲ ଲାଗେ ସେ ଜିନିଷଟା ତ ଆପଣଙ୍କୁ ଯେଉଁ ୟୁଟ୍ୟୁବ୍ରେ ଆପଣ ଭିଡ଼ିଓ ଦେଖିଥିଲେ ଆଜି ସାମ୍ନାରେ ଆଜି ଯେଉଁ ଥିଓରିଟିକାଲ କ୍ଲାସ 2 ଦିନ ହେଲା ଆଜି ପ୍ରାକ୍ଟିକାଲ ହେଉଛି ଆପଣ କ'ଣ ଫିଲ୍ କରୁଛନ୍ତି ଦେଖନ୍ତୁ ସାର୍ ସେ ୟୁଟ୍ୟୁବ୍ ଆଉ ପ୍ରାକ୍ଟିକାଲରେ ବହୁତ ଡିଫରେନ୍ସ ଅଛି ୟୁଟ୍ୟୁବ୍ରେ ଯେତିକି କନଫିଡେନ୍ସ ହେଉଥିଲା ପ୍ରାକ୍ଟିକାଲରେ 10 ଗୁଣା ବଢ଼ିଯାଇଛି ସେ କନଫିଡେଣ୍ଟଟା ତ ଆପଣ କ'ଣ ଫିଲ୍ କରୁଛନ୍ତି ଯେ କେତେଟା ପର୍ସେଣ୍ଟ ଷ୍ଟାର୍ଟ କରିବେ ଆପଣ ଚିନ୍ତା କରୁଛନ୍ତି ସାର୍ 10ଟାରୁ ଆରମ୍ଭ କରିବେ ବହୁତ ବଢ଼ିଆ କଥା ତ ଆପଣ ଏଇ ଯେ ଟ୍ରେନିଂରେ ଆଉଟ୍ ଅଫ୍ 10 କେତେ ଦେବେ 5, 2 ସାର୍ 10ରୁ ଯଦି ଅଧିକ ବି ଥାଆନ୍ତା ମୁଁ ସେଇଟା ଦିଅନ୍ତି ଧନ୍ୟବାଦ ସେଇଟା ହୃଦୟରୁ କହୁଛି ଥ୍ୟାଙ୍କ ୟୁ ସୋ ମଚ୍ ନମସ୍କାର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଥୋଡ଼ା ଆପଣଙ୍କ ପରିଚୟ ଆମର ମେରା ନାମ ପ୍ରଶାନ୍ତ କୁମାର ବେହେରା ଫ୍ରମ୍ ଭଦ୍ରକ ଗ୍ରାମ ଦଳାଙ୍ଗ ପୋଷ୍ଟ ରାମେଶ୍ୱରପୁର तो आपको कैसे पता से चला लगा कि ये जो पीक ट्रेनिंग यहाँ पे हो रहा है ये सुस्ती कहाँ से राजस्थान हमारा जो यही है हमारा इंडिया का सब भी कोना अनुकोने में चल रहा है ट्रेनिंग आप उड़ीसा से जो शुरू हुआ आपको कैसे पता लगा मेरे को यूट्यूब से पहले सर्च करना पड़ रहा है तो यूट्यूब रे देखला परे तापरे जानी जे सुस्ती ग्रुप बोली गोटे ट्रेनिंग सेंटर अच्छी ତା ସହିତ ମୁଁ ଯୋଗାଯୋଗ କଲି ତାପରେ ଆପଣଙ୍କ ସହିତ ମୁଁ ଯୋଗାଯୋଗ କଲି ଯେ କଲାପରେ ଜାଣିଲୁ ଯେ ଆମର ବସନ୍ତିଆରେ ଟ୍ରେନିଂ ସେଣ୍ଟରଟା 6 ତାରିଖରେ ହେବ ସେଥିପାଇଁ ଯୋଗାଯୋଗ କରି ଆପଣଙ୍କ ଫାର୍ମ ବୁଲି ଆସି ଦେଖି ତାପରେ ଟ୍ରେନିଂ ନେବା ପାଇଁ ଆଗ୍ରହିତ ହେଲୁ ତ ଆପଣଙ୍କର କ'ଣ ଲାଗୁଛି ଟ୍ରେନିଂ ୟୁଟ୍ୟୁବ୍ରେ ଦେଖିଥିଲେ ଆଜି ଯେଉଁ ଟ୍ରେନିଂ ଆପଣ 3 ଦିନର ଟ୍ରେନିଂ ହେଲା ଆପଣ କ'ଣ ଲାଗୁଛି ନିଜକୁ ଗୋଟେ ସେଲ୍ଫ କନଫିଡେଣ୍ଟ ଲାଗୁଛି କି ମୁଁ କରିପାରିବି ବୋଲି ଲାଗୁଛି କି ୟେସ୍ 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 ତ ଯଦି ଆପଣଙ୍କ ସେଲ୍ଫ କନଫିଡେଣ୍ଟ ଆପଣଙ୍କର ଅଛି ଯେ ଆପଣ କରିପାରିବେ ଆପଣ କେତେଟା ପଶୁରେ ଷ୍ଟାର୍ଟ କରିବେ ବୋଲି ଭାବିଛନ୍ତି ଭାବୁଛୁ 10ଟାରୁ କରିବି ମୁଁ କାହିଁକିନା ହଠାତ୍ ବିଷୟରେ କିଛି ଆମର ଅଭିଜ୍ଞତା ନଥିଲା ଟ୍ରେନିଂ ନେନୁ ହଠାତ୍ ନେଇ ଯାଇକି ଯେ ଆମେ ବହୁତ ବଡ଼ ନେଇ ନିଷ୍ପତ୍ତି ନେଇଛୁ ମୁଁ ହୁଏତ ଘାଟା ହେଇତ ପାରେ ଠିକ୍ ଠିକ୍ କାହିଁକିନା ଏତେ ଜିନିଷଟା ହଠାତ୍ କରିବାଟା ଉଚିତ ନୁହେଁ ଆମେ ଛୋଟରୁ ବଡ଼ ହେବା ପାଇଁ ଚେଷ୍ଟା କରୁଛୁ ବଢ଼ିଆ କଥା ତ ଆପଣ ଏଇ ଯେଉଁ ଟ୍ରେନିଂରେ ଆମକୁ ରେଟିଂ ଆଉଟ୍ ଅଫ୍ 10 କେତେ ରେଟିଂ ଦେବେ 10 ରୁ 10 ଏଇଟା ଆପଣ ଦିଲ୍ କହୁଛନ୍ତି ପୁରା ଦିଲ୍ ସେ ଧନ୍ୟବାଦ ବହୁତ ବହୁତ ଧନ୍ୟବାଦ ନମସ୍କାର ନମସ୍କାର ଜୟ ଜଗନ୍ନାଥ ପ୍ଲିଜ୍ ଟେଲ୍ ମି ଆବାଉଟ୍ ୟୋର୍ ସେଲ୍ଫ ମାଇ ସେଲ୍ଫ ଖେଳରା ମୁର୍ମୁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଜଳେଶ୍ୱର ବ୍ଲକ୍ ତ ଆପଣ ଯେଉଁ ପିଗ୍ ଫାର୍ମିଂ କେ ଲିଏ କେସେ ପତା ଲଗା କି ହମ୍ ପିଗ୍ ଫାର୍ମିଂ କରନେ କେ କୁଛ ପ୍ରଫିଟ୍ ହୋଗା କେସେ ପତା ଚଲା ଗା ୟୁଟ୍ୟୁବ୍ ପେ ଦେଖ କର ପତା ଚଲା ଯେ ପିଗ୍ ଫାର୍ମିଂ ସେ ଫାଇଦା ଜ୍ୟାଦା ହୋ ହୋ ରହା ହେ ତୋ ଇସଲିଏ ଆମେ ଆପକା ଭିଡ଼ିଓ ଦେଖା ଥା ଭିଡ଼ିଓ ଦେଖ କେ ଆପକେ ସାଥ କଣ୍ଟାକ୍ଟ କିଏ କଣ୍ଟାକ୍ଟ ଧନ୍ୟବାଦ ତ ଆପଣ ୟୁଟ୍ୟୁବ୍ ଆଉ ପ୍ରାକ୍ଟିକାଲ ଲାଇଫ ଗୋଟେ ଥିଓରିଟିକାଲ ଲାଇଫ ଗୋଟେ ପ୍ରାକ୍ଟିକାଲ ଲାଇଫ ହ୍ୱାଟ୍ ଇଜ୍ ଦ ଡିଫରେନ୍ସ ବିଟୱିନ୍ ଥିଓରିଟିକାଲ ଆଣ୍ଡ ପ୍ରାକ୍ଟିକାଲ ଲାଇଫ ଆପଣ ୟୁଟ୍ୟୁବ୍ରେ ଦେଖିଥିଲେ ଏପଟେ ପ୍ରାକ୍ଟିକାଲରେ ଆମେ ଦେଖୁଛନ୍ତି କ୍ଲାସ୍ କଲେ ଥିଓରିଟିକାଲ ପ୍ରାକ୍ଟିକାଲ କଲେ କ'ଣ ଡିଫରେନ୍ସ ଆପଣ ଫିଲ୍ କରୁଛନ୍ତି ୟୁଟ୍ୟୁବ୍ ଆଉ ଯେଉଁ କ୍ଲାସ୍ରେ ବହୁତ ତଫାତ୍ ଆମେ ୟୁଟ୍ୟୁବ୍ରୁ ଦେଖିକି କରିପାରିଥାନ୍ତେ କିନ୍ତୁ ଆମେ ଚିନ୍ତା କଲୁ ୟୁଟ୍ୟୁବ୍ରେ ଦେଖି କିଛି କରିବାନି ଆମେ ଟ୍ରେନିଂଟା ନେବୁ ଯେକୌଣସି ଜିନିଷ କରିବୁ ତା'ର ପ୍ରପର୍ ଜିନିଷଟା ଜାଣିବା ଦରକାର ସେଇଥିପାଇଁ ଆମେ ଟ୍ରେନିଂ ଆଗ ନେବୁ ତାପରେ କରିବୁ ତ କିତନା ପଶୁ ସେ ଆପ ସୁରୁ କରେଙ୍ଗେ 10 କରେଙ୍ଗେ ବଜେଟ ଦେଖ କର ଠିକ୍ ଆପକୋ ବଜେଟ କା ବାରେ ମେ କୁଛ ପତା ଚଲା ଟ୍ରେନିଂ ମେ କିତନା ବଜେଟ ସାଲ କା ଲାଗେଗା
तो हमारा फाइनेंशियल स्ट्रेंथ क्या है, अभी कितना होगा, सबको आपका पता है ना? पता चला, बहुत बहुत धन्यवाद। हमारा जो ट्रेनिंग के बारे में जो रेटिंग है, जो आप 10 से कितना देंगे? 10 से 10 देंगे, 10 से 10 से 10 देंगे। हमको प्रॉपर जानकारी मिला, सही से बोल रहे हैं आप? दिल से बोल रहे हैं? कोई डाउट नहीं है किसी का बारे में? ब्रीड सिलेक्शन, फीड और मेडिसिन कंस्ट्रक्शन, कौन सा क्वेश्चन नहीं है? नहीं नहीं, बहुत बहुत बधाई आपको, बहुत बहुत शुभकामना। नमस्कार। नमस्कार, जय जगन्नाथ। तो आपणकर परिचय टिके भाई माने प्रदान करंतु। मु देवाशीष जेना पालेश्वर आसछि। तो आपण जो यूट्यूब रे आपण देखिथिले आज्ञा, जे पिक फार्मिंग बाबद रे वर्तमान प्रैक्टिकल आपण क्लास करले, प्रैक्टिकल करले, थ्योरेटिकल क्लास सब करि सारिया परे आपणकर कोन मन भीतर भाबुछन्ति कि जे आपणकर किछि डाउट पिक फार्मिंग बाबद रे किछि आउ किछि क्वेश्चन किछि अछि कि? नहीं, क्वेश्चन तो सेमती किछि नै। यूट्यूब रे देख सारला परे ट्रेनिंग तो सब दिन सर निहाती आवश्यक, तो ट्रेनिंगटा भी आमर सफिसीयंट होती पाइबा कथा से ट्रेनिंग हो ट्रेनिंग भी आम बहुत खुशी अच्छु। प्राक्टिकाल निजे ट्रेनिंग पाई सारापर गोटे निज भर कन्फिडेन्स बढ़ी जाइए पर, तो ए लाइन इंटरेस्ट अच्छे। तो आप कितना पशु शुरू करेंगे जी? अभी 10 से शुरू करना चाहते हैं। आपका 10 पशु का बजट के बारे में थोड़ा बिल्कुल पता है, तो आप फुल कॉन्फिडेंट से बोल रहे हैं कि आप शुरू करेंगे? जब घर जाएंगे तो आप देखेंगे आपका फिजिकल क्या, फाइनेंशियल सब ठीक करके। बहुत अच्छा है। तो आप जो ट्रेनिंग के बारे में, तो आप जो हमारा रेटिंग है 1 to 10, आप 1 to 5 और 5 to 10? बिल्कुल पूरा दिल से 10 to 10। 10 to 10, धन्यवाद। सो आपने देखा कि हमारे यहाँ पर आए हुए प्रतिभागियों के कुछ रिव्यूज़ हुए, कुछ रिव्यूज़ उड़िया में हुए, कुछ इंग्लिश में हुए, कुछ हिंदी में हुए। तो जो लोग आउट ऑफ स्टेट या आउट ऑफ इंडिया देख रहे हैं, शायद कुछ लोगों को समझ में आया हो या कुछ लोगों को समझ में नहीं आया हो, बट जो हमारा ट्रेनिंग का जो मेन लैंग्वेज रहता है वो हिंदी और इंग्लिश ही रहता है। मतलब कि बोलने में हम हिंदी, और जो भी हमारा जो PPT होता है वो मोस्टली इंग्लिश में रहता है। सो आशा करते हैं आपको ये हमारा जो कोशिश है, हमारा जो एफर्ट है वो अच्छा लग रहा होगा। और ख़ासतौर यहाँ पर उड़ीसा की हम बात करें तो लास्ट ट्रेनिंग सेशन में अप्रोक्सीमेटली 42 जो है वो प्रतिभागी आए थे, ट्रेनिंग लेने किसान आए थे। इस बार लगभग 15-16 लोग आए हैं, और आशा करते हैं कि यहाँ पर उड़ीसा में पिगरी को जो है हम बढ़ावा दे सकें, जितना हमारा संस्थान, जितनी हमारी संस्था जो है वो एज़ पॉसिबल हो सकेगा उतना हम बढ़ावा देने की कोशिश करेंगे। और हम लोग अपनी फ्रेंचाइजीज भी यहाँ पर खोल रहे हैं, हमारे अपने संस्थान के जो ब्रांचेज यहाँ पर खोल रहे हैं। सो आशा करते हैं आपको अच्छा लगा होगा। जो आगे है, आप नेक्स्ट ट्रेनिंग के बारे में बता दीजिए उदय भाई। नमस्कार, जय जगन्नाथ। समस्त को मोर बहुत बहुत शुभकामना। तो आज जो 3 दिन ट्रेनिंग आमर ओडिशा रे जो स्वस्तिक पिक फार्म तरफ होता बहुत सुंदर भाव मेला, एवं समस्त भाई मैंने सब सैटिस्फाई हेले, निजस्व मत रखिले, बहुत शीघ्र से फार्म करने निजर मत रखिले। तेणु आमर जो नेक्स्ट ट्रेनिंग आम करने जाऊँ आपणकर सेप्टेम्बर 18, 19, 20 रे आपण ट्रेनिंग जो भाई मैंने नहीं पारिना आज ये ट्रेनिंग रे समय दे पारिना से पारे कि जो नुआ इच्छुक जुवोद्योगी मैंने चिंता करूँ कि आम कौन करवा को फार्मिंग कले भल हो पार आपण पार जदि किसी जमी अच्छी गोटे एकर हेले भी आपड़ करेंगे सेमती ना आप 10 एकर 20 एकर या दरकार जे मिनिमम 1 एकर थे भी आपड़ 30-40 पिक रे आपड़ स्टार्ट करें। तेणु एपण किसी सन्देह कि कौन किसी प्रश्न थाए तो आमको आमर यूट्यूब नंबर पाई आम सहित जोजोग करें। पूर्वपरि जमी आपणकर पेमेंट अप्सन थी सेमती आप एडभांस कर आपंकर सीट कनफर्मेसन करेंगे। तेणु जिते शीघ्र आपारे आप नेक्स्ट कमिंग सेप्टेम्बर टू आप ट्रेनिंग में भाग नहीं आपण को आप निजे जन सफल चाषी रूपे प्रतिष्ठित कराई निजे बंचवा सहित अन्न मान बचार राह देखे। धन्यवाद। नमस्कार। जय जगन्नाथ।